କାଜୁଆଲ ହରର ସିରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଘଟଣାଟି ହେବ ପ୍ରାୟ 9ରୁ 10 ବର୍ଷ ତଳର। ମୋ ମାମୁଁ ସେତେବେଳେ ଥିଲେ ବ୍ଲକ ଏଜୁକେସନ ଅଫିସର। ସେ ମୋତେ କହୁଥିଲେ କି ମୁଁ ଏବଂ ମୋର ଚାରି ଜଣ ଅଫିସର ବନ୍ଧୁ ଗୋଟେ କାର କରି ଭୁବନେଶ୍ୱରରୁ ବାହାରିଲୁ କୋରାପୁଟ ଅଭିମୁଖେ। ଆମେ ବାହାରିଲା ବେଳକୁ ସମୟ ହେବ ସକାଳ 7ଟା। କୋରାପୁଟ ଜିଲ୍ଲାର ରାସ୍ତା ଏବଂ ସେପଟର ପାହାଡ଼, ଜଙ୍ଗଲ ଦେଖିବାକୁ ବହୁତ ମନଲୋଭା ଲାଗୁଥିଲା। ଆମେ ସବୁ କାର ଭିତରେ ରହି ଏହି ଜାଗାକୁ ଉପଭୋଗ କରୁଥିଲୁ। ଏହା ମଧ୍ୟରେ ଆମେ କୋରାପୁଟରେ ପହଞ୍ଚି ଗଲୁ। ସେତେବେଳକୁ ସମୟ 4ଟା ହେଲାଣି। ଏହାପରେ ମୁଁ ଆଉ ମୋ ଅଫିସର ବନ୍ଧୁମାନେ ଅଫିସରେ କାମ ସାରୁ ସାରୁ ସନ୍ଧ୍ୟା 6ଟା ବାଜିଗଲାଣି। ସନ୍ଧ୍ୟା ହେଇଗଲା ପରେ କୋରାପୁଟ ରାସ୍ତାରେ ଯାତ୍ରୀବାହୀ ଗାଡ଼ି ମୋଟର ପ୍ରାୟତଃ ବନ୍ଦ ହୋଇଯାଏ, ଯାହା କେତେକ ମାଲବାହୀ ଗାଡ଼ି ମୋଟର ଚଳପ୍ରଚଳ କରୁଥାଏ। ଏବଂ ଏହାପରେ ସମସ୍ତେ କହିଲେ, ଆଜି ରାତ୍ରି ଭୋଜନ କରି ଭୁବନେଶ୍ୱର ଫେରିଯିବା। ଏହା ଶୁଣି ସେଠାକାର ଜଣେ ସାର୍ ରାତିରେ ଫେରିବା ପାଇଁ ମନା କରିଲେ ଏବଂ କହିଲେ, ରାତିରେ ଯାଆନ୍ତୁନି, ବାଟରେ ଗୋଟେ ପ୍ରେତାତ୍ମା ବାହାରୁଛି। ସେ ରାତିରେ ଯାଉଥିବା ଗାଡ଼ିମାନଙ୍କୁ ଅଟକାଉଛି ଏବଂ ବହୁତ ହଇରାଣ କରୁଛି ଏବଂ ଜୀବନ ବି ନେଇଯାଉଛି। ଓ ଏହା ଶୁଣି ସମସ୍ତେ ଡରିଗଲେ ଏବଂ କହିଲେ, ହଉ ତାହେଲେ ଆଜି ଆଉ ଯିବାନି, ଆଜି ରାତିରେ ଗୋଟେ ହୋଟେଲରେ ରହିଯିବା, କାଲି ସକାଳୁ ସକାଳୁ ଭୁବନେଶ୍ୱର ବାହାରିବା। ଏତିକି କହି ସାରିବା ପରେ ତାଙ୍କ ଡ୍ରାଇଭର ରାଜୁ କହିଲା, ନାହିଁ ସାର୍, ମୋତେ ଗୋଟେ ଜରୁରୀ କାମ ଅଛି, ମୋତେ ଆଜି ଯେମିତି ହେଲେ ବି ଭୁବନେଶ୍ୱର ଫେରିବାକୁ ପଡ଼ିବ। ରାଜୁ କଥା ଶୁଣି ସେ କୋରାପୁଟର ସାର୍ କହିଲେ, ଆରେ ତମେ ଆଜି ଯାଅନି, ସେ ରାସ୍ତା ବହୁତ ଖରାପ, ରାତି ହେଲେ ବହୁତ ଅଘଟଣ ଘଟୁଛି ସେହି ରାସ୍ତାରେ ଓ ରାତି ହେଲେ ସେହି ରାସ୍ତାରେ କେହି ବି ଯିବା ଆସିବା କରନ୍ତିନି, ତମେ ଆଜି ରହିଯାଅ। ଏହା ଶୁଣି ରାଜୁ ସାରଙ୍କ କଥା ମାନିଲାନି। କହିଲା, ନା ସାର୍, ମୁଁ ପଳେଇବି ଏବଂ ମୋ ଗାଡ଼ିର ସବୁ ଡୋର ଲକ୍ କରିଦେବି ଆଉ ଫୁଲ୍ ମ୍ୟୁଜିକ୍ ସାଉଣ୍ଡ ଦେଇକି ପଳେଇବି, କିଛି ଅସୁବିଧା ହେବନି। ଏବଂ ଏହାର କିଛି ସମୟ ପରେ ରାଜୁ ଏବଂ ସବୁ ଅଫିସର ମାନେ ବାହାରିଲେ ଗୋଟେ ହୋଟେଲକୁ ରାତ୍ରି ଭୋଜନ କରିବା ପାଇଁ। ଏବଂ ସମସ୍ତେ ଖାଇସାରିବା ପରେ ସବୁ ଅଫିସର ମାନେ ସେହି ହୋଟେଲରେ ରହିଲେ। ଏହାପରେ ଡ୍ରାଇଭର ରାଜୁ ତାର ଗାଡ଼ିର ସବୁ ଡୋର ଲକ୍ କରି ଏବଂ ମ୍ୟୁଜିକ୍ ଲଗାଇ ବାହାରିଲା ଭୁବନେଶ୍ୱର ଅଭିମୁଖେ। ପ୍ରାୟ 30ରୁ 40 କିଲୋମିଟର ଗାଡ଼ି ଯାଇଛି, ସେତେବେଳକୁ ରାତି ପ୍ରାୟ 2ଟା ପାଖାପାଖି ହେଲାଣି। ସେତେବେଳେ ସେହି ରାସ୍ତାରେ ଗୋଟେ ବି ଗାଡ଼ି ଆଉ ଯିବା ଆସିବା କରୁନଥାଏ। ସେହି ରାସ୍ତାରେ ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଗଛ ଏବଂ ନିକାଞ୍ଚନ ପାହାଡ଼, ଜଙ୍ଗଲ ଛଡ଼ା ଆଉ କିଛି ନଥାଏ। ସେତେବେଳେ ରାଜୁ ଗାଡ଼ିକୁ ପୁରା ସ୍ପିଡରେ ଚଲାଉଥାଏ, କାରଣ ରାଜୁକୁ ଡର ଥିଲା ସେ ସାର୍ କହୁଥିବା ପ୍ରେତାତ୍ମା କଥା। ଏବଂ ଏହାପରେ ଗାଡ଼ି କିଛି ବାଟ ଯାଇଛି, ସତକୁ ସତ ଜଣେ ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧିଛି, ତାର ମୁହଁ ଠିକ ସେ ଦେଖା ଯାଉନଥାଏ, ସେ ରାଜୁକୁ ଲିଫ୍ଟ ମାଗୁଛି। ରାଜୁ ଭାବିଲା, ମୁଁ ଯଦି ଗାଡ଼ି ରଖିବି ତେବେ ସେ ପ୍ରେତାତ୍ମା ମୋତେ ମାରିଦେବ। ଏବଂ ତାପରେ ସେ କାରର ବେଗ ସ୍ପିଡ କରି ସେହି ପ୍ରେତାତ୍ମା ଉପରେ ଚଢ଼େଇ ପଳେଇଲା। ଏବଂ ଏହାପରେ ରାଜୁ 2ରୁ 3 କିଲୋମିଟର ଯାଇଛି। ରାଜୁ ଭାବିଲା, ଯାହା ହଉ, ଆଜି ମୁଁ ବଞ୍ଚିଗଲି। କିନ୍ତୁ ରାଜୁର ଚିନ୍ତାଧାରା ଭୁଲ ଥିଲା। ଠିକ ସେହି ସମୟରେ ରାଜୁର କାନ୍ଧ ଉପରେ କେହି ଜଣେ ହାତ ପକେଇଲା ଏବଂ ରାଜୁ ଡରିକି ଛାନିଆ ହୋଇଗଲା। ଏହାପରେ ରାଜୁ ଯେତେବେଳେ ପଛକୁ ଚାହିଁ ଦେଖିଲା, ତାର ଆଖିକୁ ବିଶ୍ୱାସ ହେଲାନି। ତାର ଛାତିର ସ୍ପନ୍ଦନ ଜୋରରେ ଧକ୍ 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 ହେବାକୁ ଲାଗିଲା ଏବଂ ସେ ଦେଖିଲା କି ସେ ପ୍ରେତାତ୍ମା ତା ପଛ ସିଟରେ ବସିଛି। ରାଜୁ ଡରି ଯାଇ ଗାଡ଼ିକୁ ନେଇ ଏକ ଗଛରେ ପିଟିଦେଲା ଏବଂ ଜୋରରେ ଦୌଡ଼ିବାକୁ ଲାଗିଲା। ଏବଂ ତା ପଛରେ ସେ ପ୍ରେତାତ୍ମା ମଧ୍ୟ ରାଜୁକୁ ଗୋଡ଼ାଇବାକୁ ଲାଗିଲା। କିଛି ବାଟ ଯାଇଛି, ରାଜୁ ଦେଖିଲା ରାସ୍ତା କଡ଼ରେ ଏକ ଛୋଟ ଚାଳ ଛପର ଘରଟିଏ ଅଛି ଓ ତା ଆଗରେ ଏକ ଛୋଟ ଲଣ୍ଠନଟିଏ ଜଳୁଛି। ରାଜୁ ସେ ଘରକୁ ଯାଇ ଜୋରରେ କବାଟ ଠକ୍ ଠକ୍ କରିବାକୁ ଲାଗିଲା। ତାପରେ ସେ ଘରେ ରହୁଥିବା ଦୁଇ ଆଦିବାସୀ ଦମ୍ପତି କବାଟ ଖୋଲିଲେ ଏବଂ ରାଜୁ ସେମାନଙ୍କୁ ପାଣି ମାଗିଲା ଏବଂ ଗୋଟି ଗୋଟି କରି ରାଜୁ ସେମାନଙ୍କୁ ସବୁ କଥା କହିଲା ଓ ସେଇଠି ରକ୍ତବାନ୍ତି କରି ରାଜୁ ତଳେ ପଡ଼ି ମରିଗଲା। ତେବେ ସାଙ୍ଗମାନେ, ଏହି ସତ୍ୟ ଘଟଣା ଉପରେ ଆଧାରିତ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ।